ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଭିଡ଼ିଓଟି ଖାସ୍ କରି ଡିଫେନ୍ସ ପର୍ସନମାନଙ୍କ ପାଇଁ ବା ଡିଫେନ୍ସର ଯେଉଁମାନେ ପେନ୍ସନଧାରୀ, ସେଇମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ଯେ ପ୍ରତିବର୍ଷ ନଭେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ଦିଆଯାଇଥାଏ। ସ୍ପର୍ସରେ କନଭର୍ଟ ହେବା ପରଠାରୁ ଯେଉଁମାନଙ୍କର ଯେଉଁ ସମୟରେ ସ୍ପର୍ସରେ କନଭର୍ଟ ହେଉଛି, ସେହି ସମୟରେ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେଉଛନ୍ତି। ନଭେମ୍ବର ମାସରେ ପର୍ଯ୍ୟନ୍ତ ମନେକର ଜଣେ ଡିଫେନ୍ସ ପେନ୍ସନଙ୍କର ଯଦି ମାଇଗ୍ରେସନ୍ ନ ହେଇଛି, ସେଇଟା ଯଦି ଆସନ୍ତା ଡିସେମ୍ବରରେ କିମ୍ବା ଜାନୁଆରୀରେ ମାଇଗ୍ରେସନ୍ ହେଉଛି, ତେବେ ନଭେମ୍ବର ମାସରେ ସେ କ'ଣ କରୁଛନ୍ତି ନା ବ୍ୟାଙ୍କରେ ଦେଉଛନ୍ତି ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଏବଂ ସ୍ପର୍ସରେ କନଭର୍ଟ ହେଲା ପରେ ପୁଣି ସ୍ପର୍ସରେ ବି ଦେଉଛନ୍ତି। ତେଣୁ ଯେଉଁମାନଙ୍କର ନଭେମ୍ବର 23 ମସିହା ପର୍ଯ୍ୟନ୍ତ ଥିଲା ଯେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ, ଯେଉଁମାନେ ବି ନ ଦେଇଛନ୍ତି, ତେବେ ବ୍ୟସ୍ତ ହେବାର କିଛି ନାହିଁ। ବର୍ତ୍ତମାନ ଏକ ନୂଆ ଅପଡ଼େଟ୍ ଆସିଛି ଯେ ଏହି ସମୟ ସୀମାଟିକୁ 31 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେଣୁ ଯେଉଁମାନଙ୍କର ନଭେମ୍ବରରେ ଅଛି ବା ଡିସେମ୍ବରରେ ଅଛି ବା ଜାନୁଆରୀରେ ଅଛି, ଆପଣମାନେ କ'ଣ କରନ୍ତୁ, ଡିସେମ୍ବର 31 ପର୍ଯ୍ୟନ୍ତ ବି ଆପଣମାନଙ୍କ ପାଖରେ ସମୟ ଅଛି। ଆପଣମାନେ ଚାହିଁଲେ ଡିସେମ୍ବର 31 ପର୍ଯ୍ୟନ୍ତ ନିଜ ନିଜର ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ଏବଂ ଯେଉଁମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ଯଦି ସେ ନଭେମ୍ବର ମାସରେ ଦେଇନାହାନ୍ତି, ବର୍ତ୍ତମାନ ତ ଡିସେମ୍ବର ମାସ ଶେଷ ହେବାକୁ, ଯେ ସେମାନଙ୍କର କ'ଣ ଡିସେମ୍ବର ମାସର ପେନ୍ସନ୍ ବନ୍ଦ ହୋଇଯିବ? ତେଣୁ ସେଇଆ ନୁହେଁ, ସେମାନଙ୍କର ପେନ୍ସନ୍ ଚାଲୁ ରହିଥିବ। ତେଣୁ 31 ଜାନୁଆରୀ ପର୍ଯ୍ୟନ୍ତ ଯଦି ଆପଣମାନେ ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ନ ଦିଅନ୍ତି, ତେବେ ଆପଣମାନଙ୍କର ପେନ୍ସନ୍ ବନ୍ଦ ହେବାର ସମ୍ଭାବନା ରହିଛି। ଏଠି ଆଉ ଗୋଟେ ଅପଡ଼େଟ୍ ରହିଛି ଯେ ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଥିବେ ଯେ ବ୍ୟାଙ୍କରେ ଯେଉଁମାନଙ୍କର ପେମେଣ୍ଟ ମିଳୁଛି, ସେମାନଙ୍କର 26 27 ତାରିଖଠୁ ଦରମା ସେମାନଙ୍କର ଆକାଉଣ୍ଟକୁ ଆସିଯାଏ। କିନ୍ତୁ ସମସ୍ତ ସ୍ପର୍ସ ମାଇଗ୍ରେସନ୍ ପେନ୍ସନ୍ ମାନଙ୍କର କ'ଣ ହୁଏ ନା ମାସ ଶେଷର ତାରିଖରେ ସେମାନଙ୍କର ପେନ୍ସନ୍ କ୍ରେଡ଼ିଟ୍ ହୁଏ। ତା ପୂର୍ବରୁ ଦିନେ 2 ଦିନ ପୂର୍ବରୁ ମେସେଜ୍ ମଧ୍ୟ ଆସିଯାଇଥାଇପାରେ। ଏବଂ ବର୍ତ୍ତମାନ କିଛି ଭାଇମାନଙ୍କୁ ସେମାନଙ୍କର ମେସେଜ୍ ମଧ୍ୟ ପଳେଇ ଆସିଲାଣି ଯେ ଏଇ ଡିସେମ୍ବର ମାସର ପେନ୍ସନ୍ଟି 29 ତାରିଖରେ ଦିଆଯିବ। ତା'ର କାରଣ ହେଲା, 30 ତାରିଖଟି ହେଉଛି ଶନିବାର, 31 ହେଉଛି ରବିବାର, ଆଉ 1 ଜାନୁଆରୀରେ ମଧ୍ୟ ଛୁଟି ପଡ଼ୁଛି। ତେଣୁ କ୍ରମାଗତ 3 ଦିନ ଛୁଟି ପଡ଼ିବା ଫଳରେ 29 ତାରିଖରେ ଯେହେତୁ ୱାର୍କିଂ ଆୱାର ରହୁଛି, 29 ଡିସେମ୍ବରରେ ଆପଣମାନଙ୍କୁ ଆପଣମାନଙ୍କ ପେନ୍ସନ୍ ଖାତାରେ କ୍ରେଡ଼ିଟ୍ ହୋଇଯିବ। ତେଣୁ ଆପଣମାନେ ପେନ୍ସନ୍ କ୍ରେଡ଼ିଟ୍ ଆପଣମାନଙ୍କର 29 ଡିସେମ୍ବରରେ ହୋଇଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୁଇଟି ଅପଡ଼େଟେସନ୍ ଥିଲା। ଆଉ ଯଦି କିଛି ନୂଆ ଅପଡ଼େଟ୍ ଆସେ, ତେବେ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଅନ୍ୟମାନଙ୍କ ସହିତ ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।